ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ସକାଳୁ ସକାଳୁ ଆଜି ପାଗଟା ବହୁତ ଥଣ୍ଡା ଥିଲା ଏବଂ ମେଘୁଆ ମେଘୁଆ ଥିଲା, ତ ଶୋଇବାରେ ଶୋଇକି ଉଠିବାରେ ଡେରି ହେଇଯାଇଥିଲା। ତ କ'ଣ କରିବା, ଡେରି ତ ହେଇଯାଇଛି। ତ ଫଟାଫଟ ଗାଧେଇ ଆସି କପଡ଼ା ସଫା କରି ଶୁଖେଇଦେଲି, ଗଛରେ ପାଣି ଦେଇ ଠାକୁର ପୂଜା ସାରିଦେଲି। ପାଗ ଯେହେତୁ ଥଣ୍ଡା ଦେଇଛି, ତ ମୁଁ ଚାଲିଲି ଟିକେ ଚାହା ବନେଇ ପିଇବା ପାଇଁ। ଚାହା ପିଇ ସାରି ଆମେ ଚାଲିଲୁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚରେ ଆଜି ମୁଁ ସାଧା ସିଧା ସିମ୍ପଲ୍ ଭୋଜନ ଖାଇବାଟେ ବନେଇଥିଲି। ଯେହେତୁ ବର୍ଷା ହେଉଥିଲା, ଉଠିବାରେ ଡେରି ହେଇଯାଇଥିଲା, ସେଥିପାଇଁ ଅତି ସହଜ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଭେଣ୍ଡି ଆଳୁ ଭଜା ବନେଇଥିଲି। ପୁଅକୁ ତ ଏଠି ପ୍ରବଳ ଭୋକ ଲାଗିଲାଣି, ତ ମୁଁ ତା ପାଇଁ ଖାଇବା ବାଢ଼ିଦେଲି। ସେ ଖାଇକି ଦେଖନ୍ତୁ କ'ଣ ରିଭ୍ୟୁ ଦେଉଛି। ଖାଇବା କେମିତି ଲାଗୁଛି? Wow! ବହୁତ ଦିନ ହେଲା ଗୁପଚୁପ୍ ଖିଆ ହେଇନଥିଲା। ସ୍ୱାମୀ ଲଞ୍ଚରେ ଆସିଲା ବେଳେ ମୋ ପାଇଁ ଗୁପଚୁପ୍ ଆଣିଥିଲେ, ତ ଫଟାଫଟ ମୁଁ ଗୁପଚୁପକୁ ସାରିଦେଲି। ତାପରେ ଭାତ, ଡାଲି, ଭଜା, ଆଳୁ ଭର୍ତ୍ତା ସାଙ୍ଗେ ଗୁଆ ଘିଅ ପକାଇଦେଲି। କାକୁଡ଼ି, ଲେମ୍ବୁ, ଲଙ୍କାକୁ ମନ୍ଥିକି ଗୋଟେ ମସ୍ତ ପାଗ ବନେଇ ଖାଇଲି। ରହୁଛି, ନମସ୍କାର।